ପରେ ପୁଣିଥରେ ସ୍ୱାଗତ। ଅରବିନ୍ଦ ଢାଲିଙ୍କ ବିପକ୍ଷରେ ପ୍ରାର୍ଥୀ ହୋଇଛନ୍ତି ବିଜେପିର ନରେନ୍ଦ୍ରନାଥ ନାୟକ। 2009ରେ ସ୍ୱାଧୀନ ପ୍ରାର୍ଥୀ ଥିବା ନରେନ୍ଦ୍ରନାଥ ନାୟକଙ୍କୁ ଦଳୀୟ ପ୍ରାର୍ଥୀ କରିଛି ବିଜେପି। ତେବେ କେଉଁ କେଉଁ ପ୍ରସଙ୍ଗକୁ ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି ନରେନ୍ଦ୍ର, କ'ଣ କହି ଭୋଟ୍ ଭିକ୍ଷା କରୁଛନ୍ତି, ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମୋ ସହିତ ଅଛନ୍ତି ଭୁବନେଶ୍ୱର ଜୟଦେବର ବିଜେପି ବିଧାୟକ ପ୍ରାର୍ଥୀ ନରେନ୍ଦ୍ରନାଥ ନାୟକ। ନରେନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମ କଥା ହେଉଛି, ନିର୍ବାଚନ ଯେତେ ପାଖେଇ ଆସିଲାଣି, କେତେ ଆପଣଙ୍କ ପ୍ରଚାରକୁ କେତେ ଜୋରଦାର କରିଛନ୍ତି ଆଉ କେଉଁ ଭାବରେ ଯାଉଛନ୍ତି ଲୋକଙ୍କ ପାଖକୁ? ଏଠି ତ ଅପରାଜିତା ଷଡ଼ଙ୍ଗୀ ଏ ଅଞ୍ଚଳରେ ଆସିବା ପରେ ସିଏ ନିର୍ବାଚନର ଆରମ୍ଭ କରିଦେଇଥିଲେ, ନିର୍ବାଚନ ପ୍ରଚାର ଆରମ୍ଭ କରିଦେଇଥିଲେ ବହୁତ ଆଗରୁ ନିର୍ବାଚନ ଘୋଷଣା ପୂର୍ବରୁ। ସେତେବେଳେ ସିଏ ବିଭିନ୍ନ ବର୍ଗଙ୍କ ପାଖକୁ ପଦଯାତ୍ରାରେ ଯାଉଥିଲେ। ତା ପରବର୍ତ୍ତୀ ସମୟରେ ନିର୍ବାଚନରେ ରୋଡ୍ ଶୋ ଆରମ୍ଭ ହେଲା, ଆମେ ବର୍ତ୍ତମାନ ଘର ଘର ବୁଲି ଭୋଟରମାନଙ୍କ ଘରେ ପହଞ୍ଚିବାକୁ ପ୍ରୟାସ କରୁଛୁ। ଆପଣଙ୍କ ବିପକ୍ଷରେ ଅଛନ୍ତି ବିଜେଡ଼ିର ଅରବିନ୍ଦ ଢାଲି ଅଛନ୍ତି, ରାଜ୍ୟ ସରକାର ନାରା ଦେଉଛନ୍ତି, 19 ବର୍ଷ ଭିତରେ ଆମେ ଲୋକଙ୍କ ପାଖକୁ ବହୁତ କରିଛୁ, ବହୁତ ଯାଇଛୁ, ଲୋକଙ୍କର ସ୍ୱାର୍ଥ ସମ୍ମାନ ଆମେ ରକ୍ଷା କରିଛୁ, ତାକୁ କିଭଳି ଭାବରେ ମାତ ଦେବେ ବା ତାକୁ କିଭଳି ଭାବରେ ସାମ୍ନା କରିବେ ଆପଣ? ଅରବିନ୍ଦ ଢାଲି ଏଠି 2009-2014 ପର୍ଯ୍ୟନ୍ତ ବିଧାୟକ ଥିଲେ। ସେ ସମୟରେ ସିଏ ଲୋକମାନଙ୍କ ପାଖରେ ନିନ୍ଦିତ ହୋଇଛନ୍ତି, ଘୃଣିତ ହୋଇଛନ୍ତି। ଅରବିନ୍ଦ ଢାଲି ଜୟଦେବ ନିର୍ବାଚନ ମଣ୍ଡଳୀରେ ବାହାରର ଲୋକ ଏବଂ ଲୋକ ଏକଥା ଅନୁଭବ କଲେଣି, ବାହାରର ଲୋକଙ୍କୁ କ୍ରମାଗତ ଭାବରେ ଭୋଟ୍ ଦେଇ ଅରବିନ୍ଦ ଢାଲିକୁ ଭୋଟ୍ ଦେଇଥିଲେ, ଏଠି ଶଶି ବେହେରାଙ୍କୁ ଭୋଟ୍ ଦେଇଥିଲେ, ସମସ୍ତେ ନିର୍ବାଚନ ମଣ୍ଡଳୀ ବାହାରର ଲୋକ ହୋଇଥିବା କାରଣରୁ ସେମାନେ ଏଠିକାର ଲୋକଙ୍କ ପାଖରୁ ପ୍ରତ୍ୟାଖ୍ୟାତ ହୋଇଛନ୍ତି। ତାମାନେ ଆପଣ ଏଇ ଅଞ୍ଚଳର ଲୋକ ବୋଲି ଆପଣଙ୍କ ଗ୍ରହଣୀୟତା ରହିବ ବୋଲି ଭାବୁଛନ୍ତି? ଏକଦମ। କିନ୍ତୁ ସେମାନଙ୍କର ନାରା ହେଉଛି ଯେ ନବୀନ ପଟ୍ଟନାୟକ ସ୍ୱଚ୍ଛ ନିର୍ମଳ ସେହି ଭାବମୂର୍ତ୍ତି ଆଧାରରେ, ଯେମିତି ଆପଣ ମୋଦିଙ୍କ ଆଧାରରେ ଯାଉଛନ୍ତି, ସେମାନେ ନବୀନ ପଟ୍ଟନାୟକ ଆଧାରରେ ଲୋକଙ୍କ ପାଖକୁ ଯିବେ? ନବୀନ ପଟ୍ଟନାୟକଙ୍କର କୌଣସି ପ୍ରଭାବ ଏଠି ନାହିଁ। ନବୀନ ପଟ୍ଟନାୟକ ତ ସ୍ୱଚ୍ଛ କହୁଛନ୍ତି, ସେ କଥା ଆପଣ ରାଜ୍ୟସ୍ତରରେ ଅନୁଭବ କରୁଥିଲେ, ରାଜ୍ୟ ନେତା ଆମର ସେ କଥାକୁ ଖଣ୍ଡନ କରୁଛନ୍ତି। ନବୀନ ପଟ୍ଟନାୟକ ମୋଟେ ସ୍ୱଚ୍ଛ ନୁହନ୍ତି, ଏକଦମ ଅସ୍ୱଚ୍ଛ। କିନ୍ତୁ ଏଠି ବିଜେଡ଼ି ସରକାରରେ ଯେଉଁ 19 ବର୍ଷ, ଏଠି ବିଫଳତା ହିଁ ବିଫଳତା। ଏଠି ବର୍ତ୍ତମାନ ନିର୍ବାଚନ ମଣ୍ଡଳୀରେ 2ଟି ଯାକ ବ୍ଲକ ଅଚଳ ଅବସ୍ଥାରେ ପଡ଼ିଛି, ତାଙ୍କର ଗୋଷ୍ଠୀ ଗଣ୍ଡଳ କାରଣରୁ ଏଠି ଲୋକମାନେ ତ୍ରାହି ତ୍ରାହି ଡାକିଲେଣି, ଏବଂ ତାଙ୍କର ଯେଉଁ ଦଲାଲମାନେ, ସେଇ ଦଲାଲମାନେ ହିଁ ଏଠି କେବଳ ମାଲାମାଲ ହେଉଛନ୍ତି, ଜନସାଧାରଣ ଏକଦମ ଅସହାୟ ଅବସ୍ଥାରେ ଅଛନ୍ତି। ସେଥିରେ କେଉଁ ବର୍ଗଙ୍କୁ ଆପଣ ଚାହିଁବେ କି ଆପଣଙ୍କର ଗ୍ରହଣୀୟତା ରହିବ, କେଉଁ ବର୍ଗ ଆପଣଙ୍କୁ ଭୋଟ୍ ଦେବେ? ସର୍ବୋପରି ସମସ୍ତେ ଆମକୁ ଗ୍ରହଣ କରୁଛନ୍ତି, ବିଶେଷ କରି ଯୁବବର୍ଗ ଉତ୍ସାହିତ ଅଛନ୍ତି, ଏବଂ ମହିଳାମାନେ ମଧ୍ୟ ଆମର ଏ ଯେଉଁ ଗ୍ୟାସ୍ ପ୍ରୋଗ୍ରାମ୍ ଅଛି, ଆମର ଯେଉଁ ମାଗଣା ଗ୍ୟାସ୍ ବଣ୍ଟନ ହୋଇଥିଲା, ତାଦ୍ୱାରା ଯେଉଁ ସାଧାରଣ ହରିଜନ ମହିଳାମାନେ, ସେମାନେ ଆମକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ସେମାନେ ଆମ ସହିତ ଏକଦମ ଅଛନ୍ତି। ଯାହା ଥିଲା ତାଙ୍କର ପ୍ରତିକ୍ରିୟା, ମହିଳା ଏବଂ ଯୁବ ଭୋଟରଙ୍କ ଆଧାରରେ ସେ ନିର୍ବାଚନ ଜିଣିବାକୁ ପ୍ରୟାସ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, News18 ଓଡ଼ିଆ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାରେ କରିବେ ମାରାଥନ୍ ପ୍ରଚାର। ଝାରସୁଗୁଡ଼ାର ବ୍ରଜରାଜନଗର, ବରଗଡ଼ର ଭଟଲି, ପଦ୍ମପୁର, ବିଜେପୁର ଏବଂ ଅତାବିରାରେ କେନ୍ଦ୍ରମନ୍ତ୍ରୀଙ୍କର ପ୍ରଚାର କାର୍ଯ୍ୟକ୍ରମ ରହିଛି। ନିର୍ବାଚନୀ ସଭାରେ ଉଦ୍ବୋଧନ ଦେବା ସହିତ ବିଜେପି ପ୍ରାର୍ଥୀଙ୍କ ଲାଗି ଭୋଟ୍ ଭିକ୍ଷା କରିବେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାରେ ମାରାଥନ୍ କ୍ୟାମ୍ପେନ୍ କରିବେ। ଝାରସୁଗୁଡ଼ାର ବ୍ରଜରାଜନଗର, ବରଗଡ଼ର ଭଟଲି, ପଦ୍ମପୁର, ବିଜେପୁର ଏବଂ ଅତାବିରାରେ କେନ୍ଦ୍ରମନ୍ତ୍ରୀଙ୍କର ପ୍ରଚାରର କାର୍ଯ୍ୟକ୍ରମ ରହିଛି। ତେବେ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେବା ସହିତ ବିଜେପି ପ୍ରାର୍ଥୀଙ୍କ ଲାଗି ଭୋଟ୍ ଭିକ୍ଷା କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସୁରେନ୍ଦ୍ର ବାରିକ ଆମ ପ୍ରତିନିଧି। ସୁରେନ୍ଦ୍ର, ଯେଭଳି ଭାବରେ ଆସନ୍ତାକାଲି ସରୁଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ କ୍ୟାମ୍ପେନିଂ, ସେଥିପାଇଁ ସବୁ ଦଳ ବର୍ତ୍ତମାନ ପ୍ରଚାରକୁ ଜୋରଦାର କରିଛନ୍ତି। ଏହି ପରିପ୍ରେକ୍ଷୀରେ ଦେଖିବା କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାରେ ମାରାଥନ୍ ପ୍ରଚାର କରିବେ, ତ ଜାଣିବାକୁ ଚାହିଁବୁ କି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି? ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କର କାର୍ଯ୍ୟକ୍ରମ ବନ୍ଦ 10:30 ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ପହଞ୍ଚି ପାରିନାହାନ୍ତି। ତ ବର୍ତ୍ତମାନ ଯେଉଁ ବିଜୟ ସଂକଳ୍ପ ସଭା ଆରମ୍ଭ ହେଇଯାଇଛି, ବୈଜୟନଗର ବିଧାନସଭା ପ୍ରାର୍ଥୀ ରାଧାଣୀ ପଣ୍ଡା ଏବଂ ବରଗଡ଼ ଲୋକସଭା ପ୍ରାର୍ଥୀ ସୁରେଶ ପୂଜାରୀ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେଉଛନ୍ତି, ଏବଂ ଲୋକଙ୍କୁ ଚଳିତ ସାଧାରଣ ନିର୍ବାଚନରେ ବିପୁଲ ପରିମାଣରେ ବିଜେପିକୁ ଭୋଟ୍ ଦେବା ପାଇଁ ମାନେ ନିବେଦନ କରୁଛନ୍ତି। ନିଶ୍ଚିତ ଭାବରେ ବିଜେପି କର୍ମୀମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି, ଏବଂ ଆଉ କିଛି ସମୟ ପରେ ସଭା କାର୍ଯ୍ୟ ଯେମିତି ଆପଣ କହୁଛନ୍ତି ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କ ତମାମ ସୂଚନା ପାଇଁ।